ଗାଈ କୁ ଚିନ୍ମୟ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ଆଜି ଆମମାନଙ୍କ ଗହଣରେ ନାହାନ୍ତି। ତାଙ୍କୁ ଆମେ ହରାଇ ସମସ୍ତେ ଆମେ ଦିଗହରା ହୋଇଯାଇଛୁ ଗାୟକମାନେ। କାହିଁକି ତାଙ୍କର ପାଲା ପରିବେଷଣର ଯେଉଁ ପ୍ରଣାଳୀ, ଯେଉଁ ଚାତୁର୍ଯ୍ୟ, ସଂସ୍କୃତ କାବ୍ୟ, ନାଟକ, ଛାନ୍ଦ, ଚୌପଦୀ, ଦର୍ଶନ, ନିର୍ଯ୍ୟାସ ସବୁକୁ ନେଇକିରି ମାନ୍ୟବର ବଳଭଦ୍ର ପଣ୍ଡା ଇଏ ପାଲା ଜଗତକୁ, ଦର୍ଶକମାନଙ୍କୁ ଯେଉଁ ଦର୍ଶନ ବାଣ୍ଟି ଦେଇଛନ୍ତି, ତାହା ଆଉ ଆମେ କେଉଁଠୁ ପାଇବୁ? ଏହା ଅସମ୍ଭବ, ଅକଥନୀୟ, ଅବର୍ଣ୍ଣନୀୟ। ଏବଂ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆଜି ବଳଭଦ୍ର ପଣ୍ଡାଙ୍କୁ ହରାଇ ସେ ଦିଗହରା ହୋଇପଡ଼ିଛି, ହତେଚ୍ଛା ବି ମଧ୍ୟ ହୋଇପଡ଼ିଛି। ତାଙ୍କର ଛାତ୍ରମାନେ ବର୍ତ୍ତମାନ ସମସ୍ତେ ଶୋକାକୁଳ ଅବସ୍ଥାରେ କରଜୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଗୁରୁ, ତମେ ଆଉ ଥରେ ଆମମାନଙ୍କ ଗହଣକୁ ଆସ। କିନ୍ତୁ ମୁଁ ପାଲା ଗାୟକ ଯୋଗେଶ୍ୱର ନନ୍ଦ, ମୁଁ ଏଇ କଥା କୃତାଞ୍ଜଳି ପୁଟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି। ସେଇ ଯେଉଁ ଦିବଗତୀ ଆତ୍ମା ଗାୟକ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା, ଯିଏ ଓଡ଼ିଶାର ଜଣେ ଦିଗ୍ବିଜୟୀ ଗାୟକ, ତାଙ୍କୁ ସେଇ ପରମ ପିତା ସତ୍ୟନାରାୟଣ, ପରମବ୍ରହ୍ମ ଜଗନ୍ନାଥ ବ୍ରହ୍ମାଙ୍ଗରେ ଲୀନ କରିଦିଅନ୍ତୁ, ସେ ନିର୍ବାଣ ପ୍ରାପ୍ତି ହୁଅନ୍ତୁ। ଆପଣଙ୍କର ଭଗବାନ ଗୀତାଙ୍କ ଭାଷାରେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦବତ୍ୱା ନ ନିବର୍ତ୍ତନ୍ତି ତଥା ମୋ ପରମ ମୋହ। ମୁଁ ମହାପ୍ରଭୁ ପରମ ପୁରୁଷ ଜଗନ୍ନାଥଙ୍କ ପାଖରେ, ଆମ ଇଷ୍ଟ ଦେବତା ସତ୍ୟନାରାୟଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ସେଇ ଦିବଙ୍ଗତି ଆତ୍ମା ଯିଏ ମହାନ, ଯିଏ ବିଦ୍ୱାନ, ଓଡ଼ିଶାର ବରପୁତ୍ର ବଳଭଦ୍ର ପଣ୍ଡାଙ୍କର ଯେଉଁ ଅମର ଆତ୍ମା ଆଜି ଆମମାନଙ୍କ ପାଖରେ ନାହିଁ, ସେଇ ପରମବ୍ରହ୍ମଙ୍କ ପାଖରେ ପହଞ୍ଚିଛି, ଜୀବ ପରମ ସାଙ୍ଗ ହୋଇଯାଇଛନ୍ତି। ସେଇ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ନିକଟରେ, ଆପଣଙ୍କ ଦରବାରରେ, ଆପଣଙ୍କ ପାଦ ତଳେ ତାଙ୍କୁ ଆପଣ ସ୍ଥାନ ଦେବେ, ମୋର ଏତିକି ନିବେଦନ। ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।